ଦୁଇଟି ଦୃଶ୍ୟ ଦୁଇଟି କଥା, ଗୋଟିଏ ପଟେ ବିଜ୍ଞାନ, ଅନ୍ୟ ପଟେ ବିପଦ। ଗୋଟିଏ ସମୁଦ୍ରରେ ଚାଲୁଥିବା ସାଇକେଲ, ଆଉ ଗୋଟିଏ ପାଣି ଭିତରେ ଚାଲୁଥିବା ମଣିଷ। ମାଲକାନଗିରିର ଏ ଦୃଶ୍ୟ ଆମେ ଆପଣଙ୍କୁ ଆଗରୁ ବି ଦେଖାଇଥିଲୁ। ସ୍ୱାଭିମାନ ଅଞ୍ଚଳର ସ୍ୱାଭିମାନୀ ପ୍ରମିଳା ଓ ହେମଲତାଙ୍କ ସାହସ ଓ କର୍ତ୍ତବ୍ୟର କଥା। ମାଲକାନଗିରିର ଏ ଦୃଶ୍ୟ ଶିଳ୍ପପତି ଆନନ୍ଦ ମହିନ୍ଦ୍ରାଙ୍କ ନଜରରେ ବି ପଡ଼ିଥିଲା। ସେ ଏଥିରେ ବ୍ୟଥିତ ହୋଇଥିଲେ, ମହିଳାଙ୍କ ସାହସକୁ ସଲାମ ବି କରିଥିଲେ। ସେ ଟ୍ୱିଟ୍ରେ କହିଛନ୍ତି, ସେ ଯେଉଁଦିନ ପାଣିରେ ଚାଲୁଥିବା ଏକ ସାଇକେଲ ସମ୍ପର୍କରେ ପୋଷ୍ଟ କରିଥିଲେ, ସେହିଦିନ ତାଙ୍କୁ ଏଭଳି ଦୃଶ୍ୟ ଦେଖିବାକୁ ପଡ଼ିଲା। ଏବେ ସେମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ଆନନ୍ଦ। ସିଏସ୍ଆର୍ ଫଣ୍ଡରୁ ମହିଳାଙ୍କୁ ବୋଟ୍ ଯୋଗାଇ ଦେବାକୁ କହିଛନ୍ତି। ପାଣିରେ ନଦୀ ପାର ହେଉଥିବା ଏ ଦୁଇ ଜଣ ହେଉଛନ୍ତି ଅଙ୍ଗନବାଡ଼ି କର୍ମୀ ପ୍ରମିଳା ଓ ହେମଲତା। ନିଜ ଜୀବନକୁ ଖାତିର ନାହିଁ ଅନ୍ୟର ଜୀବନ ବଞ୍ଚାଇବାକୁ, କର୍ତ୍ତବ୍ୟ ପାଇଁ ଭରା ନଦୀରେ ଜୀବନକୁ ବିପଦରେ ପକାଇ ପାର ହେଉଛନ୍ତି। ଦିନେ ନୁହେଁ, ବର୍ଷା ହେଲେ ବାରମ୍ବାର ଏଭଳି ପରୀକ୍ଷା। ରାଲେଗଡ଼ା ପଞ୍ଚାୟତର ଗର୍ଭବତୀ ଓ ଶିଶୁଙ୍କ କଥା ସେମାନେ ବୁଝନ୍ତି, କିନ୍ତୁ ରାଜ୍ୟ ସରକାର ହୁଏତ ସେମାନଙ୍କ ଦୁଃଖ ଓ ସାହସ ଦେଖିପାରିନାହାନ୍ତି। ସେପଟେ ସୋସିଆଲ ମିଡିଆ ଜରିଆରେ ସାରା ଦୁନିଆ ଦେଖିଛି ଏମାନଙ୍କ ଦୁଃଖ ଓ ସାହସ। ଗୋଟିଏ ପଟେ କର୍ତ୍ତବ୍ୟ ପାଇଁ ସାବାସୀ, ଅନ୍ୟପଟେ ସୋସିଆଲ ମିଡିଆର ପାୱାର, ଆଉ ଗୋଟିଏ ପଟେ ଓଡ଼ିଶା ପାଇଁ ଲଜ୍ଜାଜନକ କଥା, ଯେଉଁଠି ଆଜି ଲୋକଙ୍କୁ ଏଭଳି ପାଣିରେ ପଶି ଯିବାକୁ ପଡ଼ୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।